ଅପେକ୍ଷା କରିବାକୁ କହିଥିଲି, ଏଇ ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲା। କୋଉ ଅଫିସରେ ଚାକିରି କରିଛି କେଜାଣି, ସବୁବେଳେ ଚାଲିଯାଉଛି। ତୁ କାହା ଉପରେ ଏମିତି ବିରକ୍ତ ହେଉଛୁ କି? ଭାଇ ଉପରେ? ତାହାର କ'ଣ ଫେରିବାର କିଛି ଠିକ ଠିକଣା ଥାଏ? ଏଇ ଦେଖୁନୁ, ହଜାରେ ଖବର ଦେଇଦେଇ ସିଏ ତ ମୋ ପାଖକୁ ଗଲାନି। ଦିନ ବାର ଠିକ କରି ମୋତେ ପୁଣି ଏଇଠିକି ଆସିବା ପାଇଁ ପଡ଼ିଲା। ଏସବୁ କ'ଣ ଛବି? ଆସନ୍ତା ଫଗୁଣ ପଚିଶରେ ମୋ ବାସୁ ସହିତ ତୋର ବାହାଘର ହବ। ଲକ୍ଷ୍ମୀପାଦ ପକେଇ ତୁ ମୋ ଘରକୁ ବୋହୁ ହେଇଯିବୁ। ସେଇଥିପାଇଁ ମୁଁ ବାହା ଯୋଡ଼ା ଦେଇ ବଇନା ଦେବାକୁ ଆସିଥିଲି। ନେ ମା, ରଖ। ମୋ ଭାଗ୍ୟରେ ଏତେ ସୁଖ ଲେଖା ଥିଲା ବୋଲି ମୁଁ କେବେ ବି ଭାବିନଥିଲି। ଯେଉଁମାନଙ୍କର ମା ନଥାଏ, ତମ ଭଳି ମା ଦେଉଳରୁ ବାହାରି ଆସନ୍ତି। ଆଉ ହେଲା ମା, ମୁଁ ଏଥର ଆସୁଛି। ଆସୁଛି ଭାଇ ସହିତ ଦେଖା କରିବନି? ମା, ତାର କ'ଣ ଫେରିବାର କିଛି ଠିକ ଠିକଣା ଅଛି? ହେଇ ତ ଭାଇ ଆସିଲାଣି। କେତେବେଳେ ଆସିଲି, କେତେ ଖବର ଦେଲି, ତୁ ତ ଘରକୁ ଟିକେ ଗଲୁନି, ବାଧ୍ୟ ହୋଇ ମୋତେ ତୋ ପାଖକୁ ଆସିବା ପାଇଁ ପଡ଼ିଲା। ହଁ ମାଉସୀ, ମୁଁ ବୁଝିପାରିଲି ମୋ କଥାକି କିଛି କାମ ଥିଲା। ନାଇଁ, ଆସନ୍ତା ଫଗୁଣ ପଚିଶରେ ଛବି ସହିତ ବାସୁର ବାହାଘର ହବ, ସେଇଥିପାଇଁ ମୁଁ ତୋତେ ଖବର ଦେବା ପାଇଁ ଆସିଥିଲି। ଯା ହଉ, ଏ ନଥିବା ଘରୁ ତମେ ମୋ ଭଉଣୀକି ଶାଢ଼ୀ ପିନ୍ଧାଇ ନେବ, ତାଠାରୁ ଆଉ ଖୁସି ଖବର କ'ଣ ହେଇପାରେ? ତା ଛଡ଼ା ତମେ ମୋତେ କହିଥିଲ ଯିବା ପାଇଁ, ମୁଁ କାମରେ ଏତେ ଟେନସନ୍ ରହୁଛେ ମୁଁ ଯାଇପାରିଲିନି। ଆଉ ହେଲା, ତୁମେ ବ୍ୟସ୍ତ ହନା, ମୁଁ ଏଥିରେ ଆସୁଛି। ମୁଁ ଏମିତି ଚାଲିଯିବେ କିଛି କରିଯାଇଥାନ୍ତେ ନା? ନାଇଁ ନାଇଁ ନାଇଁ, ପୁଣି କେବେ ଆସିଲେ ମୁଁ ଖାଇନେବି। ହେଲା ବାବା, ମୁଁ ଏଥିରେ। ହଉ ମାଉସୀ। ଏଥିରେ ପରିବା ମାଛ ସବୁ ଅଛି, ଯା ଯା ଶୀଘ୍ର ରୋଷେଇ କରିଦେବୁ, ପୁରା ସୁଆଦିଆ ରୋଷେଇ କରିବୁ, ଯେମିତି ହାତ ଚାଟି ଖାଇହବ। ଆମ ଘରକୁ କୋଉ କୁଣିଆ ଆସିଛି କି? କିଏ ଆସିବ, କେତେବେଳେ ଆସିବ, କୋଉଠୁ ଆସିବ, ତୋର ସେସବୁ କିଛି ବୁଝିବା ଦରକାର ନାହିଁ। ଗଲୁ ଗଲୁ, ଅଧ ଘଣ୍ଟା ଭିତରେ ଯେମିତି ରୋଷେଇ ସରିଯିବା ଦରକାର। ହଉ ହେଲା, ଯା ଯା ଯା। ଆଜି ଆସନ୍ତୁ ସାର। ସାର୍ ଆସିବା ପରେ ଆଜି ଆଗେ ଚାକିରି କଥାଟାକୁ ମୁଁ ପୁରା ପକ୍କା ଫାଇନାଲ କରିଦେବି, ତାପରେ ଯାଇ ସାର୍ଙ୍କୁ ଏଠି ଯିବାକୁ ଦେବି। ସାର୍ଙ୍କ ପାଇଁ ଥଣ୍ଡା ଆଣିବାକୁ ତ ଭୁଲିଗଲି। ଯା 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 ଯା, ସାର୍ଙ୍କୁ ଅସମ୍ମାନ ହୋଇଯିବ। ନା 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 ନା, ମୋତେ ଯେମିତି ହେଉ ଥଣ୍ଡା ଆଣିବାକୁ ପଡ଼ିବ।